ଅଗ୍ନି ବିପନ୍ନ ପରିବାରଙ୍କୁ ରେଡ୍କ୍ରସ ତରଫରୁ ସହାୟତା ପ୍ରଦାନ। ଖଲ୍ଲିକୋଟ ଗତ 27 ତାରିଖ ଦିନ ଖଲ୍ଲିକୋଟ ତହସିଲ ଅନ୍ତର୍ଗତ ଏସ୍କେଏସ୍ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତର 3 ଗୋଟି ପରିବାରର କେ ପୂର୍ଣ୍ଣପାତ୍ର, ବି ଡାକପାତ୍ର ଓ ଏନ୍ ତାରକେଶ୍ୱର ପାତ୍ରଙ୍କ 9 ବଖରା ଘର ପୋଡ଼ି ସର୍ବଶାନ୍ତ ହୋଇପଡ଼ିଥିଲା। ଏଯାବତ୍ ଅଙ୍ଗନବାଡ଼ି ଘର ଓ ଅନ୍ୟାନ୍ୟ ଆଶ୍ରୟସ୍ଥଳୀରେ ରହି ଆସୁଥିଲେ। ତେବେ ରବିବାର ଦିନ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସମେତ ତହସିଲଦାର ଡି ମାଲେଶ୍ୱର ପାତ୍ର, ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ ପ୍ରମୁଖ ରେଡ୍କ୍ରସ ତରଫରୁ ନଗଦ 10,000 ଟଙ୍କା ଲେଖାଏଁ ବଣ୍ଟନ କରିବା ସହ ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟାନ୍ୟଙ୍କ ମଧ୍ୟରେ ଯୁବ ବିଜେପି ନେତା ଅରୁଣ କୁମାର ଖୁଣ୍ଟିଆ, କଲ୍ଲୁରାମ ମହାରଣା, ନିରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ପ୍ରଦୀପ୍ତ ପଟ୍ଟନାୟକ, ପଦ୍ମଚରଣ ସୁବୁଦ୍ଧି ଓ ରମେଶ ପରିଡ଼ା ଓ ସରପଞ୍ଚ ରୁବିଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।